ସାବଧାନ ସାମ୍ବାଦିକ ମାତିଛନ୍ତି ବିଧାୟକଙ୍କ ଗୁଣ୍ଡା, ଖବର ସଂଗ୍ରହ ବେଳେ କରୁଛନ୍ତି ବାରଣ, ଦୁର୍ବ୍ୟବହାର ସାଙ୍ଗକୁ ଷ୍ଟେଜ୍ ଉପରୁ ଟାଣି ନେଉଛନ୍ତି, ଖୁଲମଖୁଲା ଧମକାଉଛନ୍ତି, ସବୁ ଜାଣି ନ ଜାଣିଲା ଭଳି କହୁଛନ୍ତି ବିଧାୟକ। କେତେ ଗୁଣ୍ଡା ପାଳିଛନ୍ତି ଏହି ବିଧାୟକ ଜଣକ, ଟିକେ ଦେଖନ୍ତୁ ଏହି ଭିଡ଼ିଓକୁ। ଯେଉଁଭଳି ଭାବେ ଖବର ସଂଗ୍ରହ ସମୟରେ ଖବରଦାତାଙ୍କୁ ଟାଣି ଟାଣି ନେବା ସହ ଭିଡ଼ିଓ ନେବାକୁ ବାରଣ କରୁଛନ୍ତି ଏହି ବ୍ୟକ୍ତି ଜଣକ, ଜଣେ ସାମ୍ବାଦିକଙ୍କ ପ୍ରତି ଏ କି ବ୍ୟବହାର ନା ସାଜିଛନ୍ତି ବିଧାୟକଙ୍କ ଗୁଣ୍ଡା। ପ୍ରକୃତରେ ବିଧାୟକଙ୍କୁ ଘାରିଛି କି ସାମ୍ବାଦିକଙ୍କ ଭୟ? କଟକ 42 মৌজা ସ୍ଥିତ ବଉଳକୁଦ ଗ୍ରାମର ମା ସାରଳା ଡ୍ରାମାଟିକ୍ କ୍ଲବ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁ କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଖବର ସଂଗ୍ରହ ପାଇଁ ଆମ ଚ୍ୟାନେଲର ସାମ୍ବାଦିକ ଚନ୍ଦ୍ରଶେଖର ପତି ମଧ୍ୟ ଯାଇଥିଲେ, କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ ଯେ ଉକ୍ତ ସଭାରେ ଖବର ସଂଗ୍ରହ ସମୟରେ ଭିଡ଼ିଓ ଉତ୍ତୋଳନ କରିବାକୁ ବାରଣ କରିଥିଲେ ତାପସ ଦେବତା ନାମକ ଜଣେ ବ୍ୟକ୍ତି। ଖାଲି ବିରୋଧ କଲେ ତାହା ନୁହେଁ, ତାଙ୍କୁ ମଞ୍ଚ ଉପରୁ ଟାଣି ଟାଣି ବିଦା ମଧ୍ୟ କରିଦେଲେ। ଭରି ସଭାରେ ଜଣେ ସାମ୍ବାଦିକଙ୍କ ପ୍ରତି ଏଭଳି ବ୍ୟବହାର ତାଙ୍କ ମାନସିକ ସ୍ଥିତିକୁ ଢେର ଆଘାତ ଦେବା ସହ ସାମ୍ବାଦିକତା ଉପରେ ପ୍ରଶ୍ନ ଉଠାଇଛି। ତେବେ ଏନେଇ ବିଧାୟକ କୌଣସି ସ୍ପଷ୍ଟୋକ୍ତି ପ୍ରକାଶ କରିନାହାନ୍ତି, କିନ୍ତୁ ଜଣେ ସାମ୍ବାଦିକଙ୍କ ପ୍ରତି ଏହିଭଳି ବ୍ୟବହାରକୁ ଅନ୍ୟ ସାମ୍ବାଦିକମାନେ ଘୋର ନିନ୍ଦା କରିବା ସହିତ ଏହାକୁ ଦୃଢ଼ ନିନ୍ଦା ମଧ୍ୟ କରିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଧାୟକ ଉପସ୍ଥିତ ଥାଉ ଥାଉ ଏଭଳି ଘଟଣା କେମିତି ଘଟିଲା? ଯଦି ଘଟିଲା ତେବେ ବିଧାୟକ ଏହାକୁ ବାରଣ କଲେ ନାହିଁ କାହିଁକି? ନା ବ୍ୟକ୍ତିଙ୍କୁ ବିଧାୟକ ପ୍ରକୃତରେ କହିଥିଲେ ନା ଗୁଣ୍ଡାଗିରି କରିବାକୁ ପ୍ରୋତ୍ସାହନ ଦେଇଥିଲେ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ହୋଇ ରହିଥିବା ବେଳେ ସାମ୍ବାଦିକ ଚନ୍ଦ୍ରଶେଖର ଏ ନେଇ 42 মৌজা ଥାନାରେ ଏକ ଅଭିଯୋଗ ଦେବା ସହିତ ସେ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସମସ୍ତ ସାମ୍ବାଦିକମାନେ ଦାବି କରିଛନ୍ତି। କଟକର 42 মৌজା ବଉଳକୁଦ ମା ସାରଳା ଡ୍ରାମାଟିକ୍ କ୍ଲବ ତରଫରୁ ଗୋଟେ ନିମନ୍ତ୍ରଣ ଥିଲା ଯେ ବିଧାୟକ ବାର୍ଷିକ ଉତ୍ସବ ଥିଲା, ବିଧାୟକ ଚନ୍ଦ୍ରସାରଥୀ ବେହେରା ଆସିଥିଲେ ଏବଂ ସେଠି ମୋତେ ଖବର ସଂଗ୍ରହ କରିବାକୁ ଯିବା ସମୟରେ ମୁଁ ଖବର ସଂଗ୍ରହ କରୁଥିଲି, ତାଙ୍କ ଷ୍ଟେଜ୍ରେ ଖବର ସଂଗ୍ରହ କରିବା ସମୟରେ MLAଙ୍କର ଭିଜୁଆଲ୍ ନେଉଥିଲି ଏବଂ ଅନ୍ୟମାନଙ୍କର ଭିଜୁଆଲ୍ ନେବା ସମୟରେ ମୋତେ ସେଇ ଅଞ୍ଚଳର ଜଣେ ବ୍ୟକ୍ତି ତାପସ ଦେବତା ସେ ମୋତେ ଆସିକି ମୋତେ କହିଲେ ଯେ MLA ମନା କରିଛନ୍ତି ଭିଜୁଆଲ୍ ପକାଇବାକୁ। ମୁଁ କହିଲି MLAଙ୍କ ସାମ୍ନାରେ ତ ମୁଁ ଅଛି, ଆଉ MLA ତ ମୋତେ କିଛି କହୁନାହାନ୍ତି, ଆପଣଙ୍କୁ କ'ଣ ପାଇଁକି କହିଲେ ଆପଣ କ'ଣ ତାଙ୍କ ପାର୍ଟି? ଏଇଭଳି ଭାବରେ ମୋତେ ଡାକିକି ମୋତେ ଆମ ହାତକୁ ଧରିକି ଘୋଷାଡ଼ିକି ନେଇକି ଆସିଲେ ଭାରି ଷ୍ଟେଜ୍ ବାହାରକୁ, ଏବଂ ମୋ ବୁମ୍ଟା ମଧ୍ୟ ତଳେ ପଡ଼ିଗଲା, ମୋ କ୍ୟାମେରା ମଧ୍ୟ ତଳେ ପଡ଼ିଗଲା, ମୁଁ ତାକୁ ଗୋଟେଇକି ନେଇକି ଆସି ତଳେ ଅପେକ୍ଷା କଲି ଏବଂ MLA ମହାଶୟ ମଧ୍ୟ ଆସିକି ତାଙ୍କର 2 মিনিট କାଳ ଦେଲା ପରେ ମୁଁ ତାଙ୍କୁ ପଚାରିଲି ଯେ ସାର୍ ଆପଣ କ'ଣ ସାମ୍ବାଦିକମାନଙ୍କୁ କୌଣସି ବାଇଟ୍ କିମ୍ବା କାର୍ଯ୍ୟକ୍ରମରେ ବାରଣ କରୁଛନ୍ତି କି? ନା ଆଜ୍ଞା, ଯଦି ମୋର ବାରଣ କରିବାର ଥାନ୍ତା ମୁଁ ଆପଣଙ୍କୁ 2 মিনিট କ'ଣ ପାଇଁକି ବାଇଟ୍ ଦେଇଥାନ୍ତି? ମୁଁ ଏବେ ଚାହୁଁଛି ଯେ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଯିଏ ଏଭଳି ଭାବରେ ବାରମ୍ବାର ଦେଖନ୍ତୁ ଆଜ୍ଞା, ଗତକାଲି ଗୋଟେ ଘଟଣା ଘଟିଛି ଯେ ଗୋଟେ ସାମ୍ବାଦିକାକୁ କିଭଳି ଭାବରେ ଗୋଟେ ଆକ୍ରମଣ କରିକି ଫିଲ୍ମ ପ୍ରଯୋଜକ ଯେଉଁଭଳି ଭାବରେ କାଲି ଗିରଫ ହେଲେ, ସେଇଭଳି ଭାବରେ ମୁଁ ବାରମ୍ବାର ଏଇଭଳି ଭାବରେ ଗୋଟେ ଘଟଣା ଘଟୁଛି ସରକାରଙ୍କୁ ଏବଂ ପ୍ରଶାସନକୁ, ସେଥିପାଇଁ କି ଇଏ କରୁଛି ଗୋଟେ ସାମ୍ବାଦିକମାନଙ୍କ ପାଇଁ ଗୋଟେ ନିୟମ ଆସୁ ଏବଂ ସାମ୍ବାଦିକମାନେ କିଭଳି ଭାବରେ ସୁରକ୍ଷିତ ରହିବେ ସେଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ, ଏହା ହିଁ ମୋର ନିବେଦନ ରହିବ ସରକାର। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ।